ভগবানে কাহিকি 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 গোটে রাক্ষসটাকু মোর স্বামী করেই দেল ঘোর কহিলু কাহিকি কাহিকি গোটে রাক্ষসটাকু মোর স্বামী করেই দেল কান্দি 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 মো জীবন গলানি হেলে এ পর্যন্ত মু মা ডাক শুনে পারি হে ভগবানে এ পর্যন্ত মাইকেলিয়া হ্যালো এ কোন কহিলু ও রক্ষাস হ্যালো এ কোন নদেইছি তো দেবো সুহ পান্ত সাবন টেকেলি হল তার সহিত তোতে মো আইসক্রিম দেলে তারপরে আমি কহুছু মো গোটে আইসক্রিম দেই গোটে নারী কু তু চুয়া জন্ম করে নি পারছু আমো গার 50 জন মাইকিনিয়া কু মো আইসক্রিম দেখি ছুয়া করিবার ব্যবস্থা করেছি এইটা তো স্ক্রিপ্ট রে নথলা পার্টি শোভেলা কোন পাই থানা ভিতরে গন্ডগোল চালিছেন্তে স্যার সেটা গন্ডগোল নহ সেটা হচ্ছে গন এ মো ব আবে এই কোন কইলু অন্ডা ঝোল স্যার গোড়া এত বড় সিরিয়াস কথা কইছেন তুই কইছ এটা অন্ডা ঝোল আপনি ঠিক কইছ গন্ডগোল তোতে অন্ডা ঝোল সুবুছি আবে সে কইছ গন্ডগোল হ গন্ডগোল আ অন্ডা ঝোল এ তোমার কোন এটি চালিছে কোন পাই তুমি এটি গন্ডগোল করছেন সেটা গন্ডগোল মানে তুমি থানা ভিতরে এত ডিস্টার্ব কোন পাই করছেন আরে মু থানা বাহার কথা সম্ভালবি না তোম মানক গন্ডগোল সম্ভালবি স্যার আম থানার গোটে যাত্রা প্রোগ্রাম হব সেটি পাই আমি রিহার্সাল করছিল সেথিরে কে ভিলেন রোল করিব সেটি পাই আম ভিতরে গন্ডগোল স্যার তো আমি সব ভিলেন হব মু কোন এটি নাতিয়া গাছ কাটিবি যাত্রা থানার হব মানে ম্যান ভিলেন মু হবি জিএম মোদি গালু মাধব মোদি ডবল স্টেজ রু বাড়িবি বুঝলো সে কথা ছাড় বর্তমানে তানারে কালি গোটে রিপোর্ট হয়েছি এই পাক গাঁরে গোটা কু দদি নৌতি পুরুণা কোণ কৌ গাঁরে গোটা মেচ বিলিয়ান করু করু সে সত বিলিয়ান হেলা সেই বিষয়ে গোটে রিপোর্ট করে যাইছি গোটে ঝিও তাকে মু চাড়িবিনি যাও গোটে ঘন্টা ভিতরে সে লোক দরকার আরেস্ট করি তাকে তানা ভিতরে পুরেবি স্যার মু তোমে ছাড়িবিনি মু যাও তো ধরিকে আমপেড়া শুকুয়া তো যাবো তোর তো পোশাক তোতে আম তানা বদনামী হব যে তানা ভিতর কুয়া দিটা কুয়াড় বারিক পড়ে যাই তো আমি দিটা গন্ডেছে অমুসা যা হেলা কোন এইচন্তু কোন আরে তো কে কোয়াড আইছো বঞ্চাতু বঞ্চাতু মু কিছু বুঝি পার নাতে স্যার ওটা রাক্ষসটি রাক্ষসটি মতে রে পরে কো আসুছি স্যার রাক্ষসটি তো রেপ করে আও স্যার কে রে স্যার রাক্ষস কোন রেপ করত আরে মু মু হাজি 20% অফিমিয়া 30% গঞ্জড়িয়া 40% মদুয়া মু হেলি ডেঞ্জার গন্ধিয়া আলো জিএসটি লবাই দেবি রে রে এই কি রে ঘরে মাটি কু ছুঁই
ହଉଛି 20% ଅଫିମିଆ, 30% ଗଞ୍ଜୋଡ଼ିଆ, ଆଉ 40% ମଦୁଆ। ମୁଁ ହଉଛି ଏଞ୍ଜର ଗନ୍ଧିଆ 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 ଗନ୍ଧିଆ। ହ୍ୟାଲୋ, GST ଲଗେଇ ଦେବି ଲୋ ସାର। ସେ GST ଲଗେଇ ଦେଉଛି। ଏଇ ଇନ୍ସପେକ୍ଟର, ଡୋଣ୍ଟ ଟଚ୍ ମି, ଡୋଣ୍ଟ ଟଚ୍ ମି ଇନ୍ସପେକ୍ଟର। ତୁ କ'ଣ ବୋଲିଗଲୁ ସେଦିନ ବସ୍ ଷ୍ଟାଣ୍ଡରେ? ତୋ ସ୍ତ୍ରୀକି କେମିତି ମୁଁ କେନ୍ ଭେନ୍ କରି ତାକୁ ମଟର ଦାନା ଖୋଇଥିଲି। ଆକୁ କ'ଣ କଥା କହୁଛନ୍ତି? ତୋ କିଏ ଆକୁ କ'ଣ ପାଇଁ ଗୋଡ଼ଉଛନ୍ତି? ଏଠି କ'ଣ ଚାଲିଛି? ତା ନାଁ ଭିତରେ ସିଗାରେଟ୍ ଟାଣୁଛନ୍ତି, ଚେରୁଛନ୍ତି। ମୁଁ କିଏ? ମୁଁ ଯେତେବେଳେ ରାସ୍ତାରେ ଯାଏ ଗର୍ଭଣୀ ଗାଈ ଛୁଆ ଦେଇଦିଏ। ମୁଁ ଯେତେବେଳେ ରାସ୍ତାରେ ଯାଏ ପେଗନେଟ୍ କୁକୁର ଏକାବେଳେ 12 ଛୁଆ ଦିଏ। ମୁଁ ଯେତେବେଳେ ରାସ୍ତାରେ ଯାଏ ଡାଇଲଗ ମିଷ୍ଟେକ୍ ହେଇଗଲ, ସେତେବେଳେ ଗଞ୍ଜା ବି ଅଣ୍ଡା ଦେଇ ଦିଆଲ, ମାନେ ପୁରା GST ଲଗେଇ ଦେବି। ଏତେ ସହଜରେ ମାନେ ମନେ ଖବର? ଆକୁ ସ୍ପେଶାଲ ଡୋଜ୍ ଦରକାର। ସାର୍, ଜଣା ତେଲ ଦେଇ ମାରିବି ନା ନଡ଼ିଆ ତେଲ ଦେଇ ମାରିବି ନା ସୋରିଷ ତେଲ ଦେଇ ମାରିବି? ଯୋଉଥିରେ ଇଚ୍ଛା ହଉଛନ୍ତି, ସୁବିଧା ହଉଛନ୍ତି, ସେଇଥିରେ ମାରନ୍ତୁ। ଓକେ ସାର୍। ଛେପ ପକେଇ ମାରିଦେଉନୁ। ମୋତେ ମାରିବାକୁ ଚକ୍ରାନ୍ତ ନିଜେ ନା ଅଗ୍ନଙ୍କ ସାପ ଭଳିଆ ମୁଡ଼ି ହେଇଯାଉ। ସହିଲାଣି ବେ, କେତେବେଳେ ମାରି ସାରିଲେ? ସାର୍ ଆଉ ଦେବି ନା? ସେତିକି ଥାଉ, ଗୋଟେ ଦଉଛି, ଗୋଟେ ଦଉଛି। ଗୋଟେ ଯାତ୍ରା ଡାଇଲଗ ମାରୁଛି ଅଛି ଥାନା ଭିତରେ। ସାର୍ ସାର୍ ଯିବି ସାର୍। ଯାଅ ସାର୍। ଆକ୍ଚୁଆଲି କଥା କ'ଣ କି ସାର୍, ସକାଳୁ ବହୁତ ବାଡ଼େଇଲେଣି ଆକୁ ସାର୍, ଭୋକ ହେଲେଣି, 330 ଦେଉ ଟିଫିନ୍ କରିବି। ଯା, ଗୋଟା ଜିଅନ୍ତା ଗଞ୍ଜା ଅଛି, ମୋଡ଼ିକିରି ଖାଇବୁ। ଜିଅନ୍ତା ଗଞ୍ଜା ଭିତରେ ରଖୁଛୁ? ରଖିଛନ୍ତି ସାର୍। ଯାଉ ସାର୍। ଯାଆନ୍ତୁ। ଇନ୍ସପେକ୍ଟର, ତୁ ସିନା ମୋତେ ଆଜି ମାରିଦେଲୁ। ମୁଁ ବାରମ୍ବାର କହୁଛି, ମୁଁ 20% ମଦୁଆ, 30% ଗଞ୍ଜୋଡ଼ିଆ, ଆଉ 40% ଅଫିମିଆ। ମୁଁ ହେଲି ଡେଞ୍ଜର ଗନ୍ଧିଆ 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 ଗନ୍ଧିଆ। ଏ ବାଜ କଥା ଛାଡ଼, ମୋତେ ସିଧା ସିଧା କ୍ଲିନ୍ ଗୋଟେ ଲାଇନ୍ରେ କହ ଯେ ଆକୁ ତୁ କ'ଣ ପାଇଁ ଗୋଡ଼େଇଥିଲୁ, ସିଧା କହ। ସାର୍, ପ୍ରକୃତ ଘଟଣା ହେଉଛି, ଆମ ଗାଁରେ ବର୍ତ୍ତମାନ ଯାତ୍ରା ଚାଲିଛି। ଯାତ୍ରା ବହିଟା ଧରନ୍ତୁ, ଯାତ୍ରା ନାଁ ହେଉଛି ଗନ୍ଧିଆ ଟାର୍ଗେଟରେ ସୋନିକା। ଏଠି ତ ଲେଖା ହେଇଛି ରାୟମନ ଟାର୍ଗେଟରେ ଓସିସି ମିଶ୍ର, ତୋର କ'ଣ ଗନ୍ଧିଆ ଟାର୍ଗେଟରେ ସୋନିକା? ହେଲା, ଆପଣ ବୁଝିପାରୁନାହାନ୍ତି, ଆରେ ମୁଁ ଯେହେତୁ ମେନ୍ ଭିଲିଆନ କରୁଛି, ମୋ ଟଙ୍କା 15,000 ଦେଇଛି ଏ ବର୍ଷ, ତେଣୁକରି ସେଠି ଯେଉଁ ଥିଲା ରାଇମନ ତାକୁ କାଟିକି ମୁଁ ଗନ୍ଧିଆ କରିଦେଇଛି, ସେଠି ଥିଲା ଓସିସି ମିଶ୍ର, ଇଏ ହେଉଛି ସୋନିକା, ମୋର ସବୁ ବର୍ଷ ହିରୋଇନ ବରହମପୁରରୁ ଆସେ, ସେଥିପାଇଁ ମୁଁ ତା ନାଁ ଲେଖିଦେଇଛି ଗନ୍ଧିଆ ଟାର୍ଗେଟରେ ସୋନିକା। ଏଇଟା ଏମିତି ସହଜରେ ମାନିବନି। ତୁ ଯୋଉ ଭାବୁଛୁ କଥା କଥାକେ କହୁଛୁ ମୁଁ GST ଲଗେଇଦେବି, ମୁଁ ହେଉଛି GM ମୋଦି, ଗାଲୁ ମାଧବ ମୋଦି, ତୁ ଚିହ୍ନିନୁ ମୁଁ କେତେ ଡେଞ୍ଜରିଅସ୍। ହ୍ୟାଲୋ, ତୁ ମୋଦି ହଉ କି ଗଦି ହଉ, ଏଇ ଖଣ୍ଡାରେ ମୁଁ ଅନେକ ଇନ୍ସପେକ୍ଟରଙ୍କୁ କାଟିକି ରକ୍ତର ଲହୁଲୁ ଆଣ କରି ପଖାଳ କରି ଖାଇଛି। ଦେଖିଲେ ବି ଏମିତି ଗରମ ହଉ, କିନ୍ତୁ ଠିକ ଜାଗା ଉପରକୁ ଗଲେ ପୁରୁଷିକିରି ପଡୁ, ଏତେ କଥା ମତେ କହନା, ତାକୁ ଭିତରେ ପୁରା। ସାର୍, ସିଏ କଣ ସତରେ ମତେ ରେପ କରିଦେଲେ? ଆଉ ଯାତ୍ରା ରିହର୍ସାଲ ଚାଲିଥିଲା ଜନ, ଯାତ୍ରା ରିହର୍ସାଲ। ଆପଣ ବୁଝିପାରୁନାହାନ୍ତି ସାର୍, ମୁଁ ରିହର୍ସାଲ ତାନା ଭିତରେ? ନାଇଁ ନାଇଁ, ଆକ୍ଚୁଆଲି ମୋ ଗାଁ ହଉଛି ଏ ନିକଟବର୍ତ୍ତୀ ଦଧିନଉତିପୁର। ଆମର ସେଠି ସବୁ ବର୍ଷ ମାନେ ସେଠି କହିକି ରହୁନୁ, ମାଡି ଯାଉଛୁ ସବୁ ବର୍ଷ। ସାର୍, ପ୍ରକୃତରେ ଆମର ସବୁ ବର୍ଷ ଯାତ୍ରା ମହୋତ୍ସବ ଚାଲେ, ମାନେ ମିନିମମ 8 9 ଯାତ୍ରା ହୁଏ, ସେଥିରୁ ଗୋଟା ରାତି ଆମ ଗାଁ ପିଲା ଖଡ଼ା ହୁଅନ୍ତି। ତେଣୁକରି ମୁଁ ସବୁ ବର୍ଷ ଭିଲିଆନ କରେ, ଏ ବର୍ଷ ମଧ୍ୟ ଭିଲିଆନ କରିଛି। ସାର୍, ଆପଣ ବିଲିଭ୍ କରିବେନି, ମୁଁ ଯେଉଁ ଭିଲିଆନ ରୋଲ୍ କରେ, ମାନେ ମାଇପେ ଉଠେଇକି ମୋ ଉପରୁ ଟେକା ପକାନ୍ତି। ଏତେ ଡେଞ୍ଜର ମୁଁ ମୋ ବଡି ଖୋଲିବି,
ମାନେ ଆଉ ଗୋଟେ ଥର ଯାତ୍ରା କରୁଥିଲି, ଗୋଟେ ରେପସିନି ସୋନିକାର ମୋର ଚାଲିଥିଲା, ସୋନିକା ମନ ଅଛି ନା, ମାନେ ସିଏ ହେଇଥିଲା ବର୍ଷା, ମୁଁ ହେଇଥିଲି ବାଦଲ, ମାନେ ହିରୋ ରୋଲ କିନ୍ତୁ ଆଣ୍ଟି ହିରୋ, ମାନେ ବୁଝିପାରିଲେ ମନେକର ଡବଲ ଷ୍ଟେଜ୍ ଷ୍ଟେଜ୍ କରିବୁ ନା କ'ଣ କରିବୁ ଜିଏସ୍ଟି ଲଗେଇଦେବି ଲୋ ସାର୍। ଶୁଣନ୍ତୁ, ମୁଁ ସେଠୁ ଗଲି, ଇଏ ତାର ବସିଛି, ତମେ ବସୁନା ଏଇଠି, ଇଏ ବସିଛି, କଲେଜରୁ ଆସି ପହଞ୍ଚି ଘରେ କେହି ନାହାନ୍ତି, ମୁଁ କବାଟ ବାଡ଼ିଲି, ଠକ୍ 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 କବାଟ ଖୋଲିଲି। ଆଚ୍ଛା, ତାପରକୁ ତା ବାପା ଆସିଲା, କିଏ ବାପା, କିଏ କିଏ ଆବେ ମୁଁ କିଏ ତୁନ ବାଦଲ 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 ଆରେ ସେ କେନ୍ଦ୍ର କାଇ କହୁଛୁ ବେ, ସାଙ୍ଗେ ସାଙ୍ଗେ ସେ କିଏ କହିତ ମୁଁ ମର୍ଡର କର ମରିଯା। ଆବେ ଶୁଣ, ତୁ ଶୁଣ ଶୁଣ, ତାପରେ ବର୍ଷା ଏକା ଘରେ ଅଛି, ସିଏ ସେତେବେଳକୁ ମାନେ କ'ଣ ଚେନାଚୁର ଖାଉଛୁ ବେଶୀ ଆସା, ଏଡ଼େ ବଡ଼ ଯାତ୍ରା ଚେନାଚୁର ଆଉ କିଛି ଖାଇ ପାଇଲା ନାଇଁ ନାଇଁ ଘରୋଇ କ୍ୟାରେଟର ନା। ଏ ବର୍ଷା, ତୁ କ'ଣ ଏ ବାଦଲକୁ ଭୁଲିଗଲୁ, ତୁ ତୁ ତୋ ଡାଇଲଗ୍ଟାକୁ ମନେ ନାହିଁ, ତୁ କହୁନୁ ହଁ ମୁଁ ତମକୁ ଭୁଲି ଯାଇଛି, ମୁଁ ଭଲ ପାଉଛି ପରା ବିଜୁଳି କି କ। ହଁ ମୁଁ ଭୁଲି ଯାଇଛି, ମୁଁ ଭଲ ପାଉଛି ପରା ବିଜୁଳି କି। ଆରେ ମୁଁ ଡାଇଲଗ୍ କହୁଛି କହୁଛି, ଏମିତି ମୁହଁକୁ ଛାଡ଼ୁକୁ ଉପରକୁ କୁଆଡ଼େ ତେ, ତୋ ତାର ଅଭ୍ୟାସ ସବୁବେଳେ ମାଇକ୍ରୋଫୋନକୁ ଗୁଣ୍ଡେଇ କହିବ, ମାନେ ବିଲୁଆ ଭଳିଆ ସେ କହିବ, ତାର ଅଭ୍ୟାସ ସେଇ ସେଇଥିରେ ତ ମାର୍କେଟ ଆଉ କ'ଣ। ଶୁଣ ଶୁଣନ୍ତୁ, ସୋରୁ ତାପରେ ମୁଁ ଡାଇଲଗ୍ ଶୁଣନ୍ତୁ ସୋରୁ, ତାପରେ ମୁଁ କହୁଛି, ତୁ ବିଜୁଳି କି ଭଲ ପା କି ଘଡ଼ଘଡ଼ି କି ଭଲ ପା, ତୁ ବିଜୁଳି କି ଭଲ ପା କି ଘଡ଼ଘଡ଼ି କି ଭଲ ପା, ଏ ବାଦଲ କିନ୍ତୁ ତତେ ଛାଡ଼ିବନି, କାରଣ ତୁ ପରା ଏ ବାଦଲ ପାଇଁ ବର୍ଷା ରାଣୀ। ସାର୍ ଏଇଠି ସେଇ ନାଚ ନାଚରେ ମୁଁ ତାକୁ ମର୍ଡର କରିଦେବି। ଓ ମୋତେ ଯାତ୍ରା ଶିଖଉଛୁ, ମୋତେ ନାଚ ଦେଖଉଛୁ, ଜିଏସ୍ଟି ଲଗାଇଦେବି, ମୁଁ ବହୁତ ବଡ କଳାକାର ସାର୍। ସତରେ ସ୍ୱାଟ ବେଳୁ ସ୍ୱାଟ ବେଳୁ ସାର୍ଟ ବେଳୁ ଏବେ ସ୍ୱାଟ ବେଳୁ ବେ ସ୍ୱାଟ ବେଳୁ ଏଡି କେତେ ସ୍ୱାଟ, ମାନେ ଆପଣଙ୍କ ବାପା ଛୋଟ ବେପାର କରନ୍ତି ଏବେ ସ୍ୱାଟ ବେଳୁ ସାର୍ ଯେତେବେଳେ ଏଡିଟ୍ ହେଇଥିଲେ ବା ସାର୍ ଏଡିଟ୍ ହେଇଥିଲେ ସାର୍, କ'ଣ ମଣିଷ ନା ମହମ୍ମତି ସ୍ୱାଟ ବେଳୁ ମାନେ ଫ୍ରମ୍ ମାଇ ଚାଇଲ୍ଡହୁଡ଼ ମାନେ ସ୍ୱାଟି ବେଳୁ ମୁଁ ଅଭିନୟ କରିଛନ୍ତି। ହଁ ଯେମିତି ମୋର ସମାସ କୁହନ୍ତୁ, ଶୁଣ ତୁ ତ ଗୋଟେ ଚୋଟିଆ ବେଲିଆ ନା, ମୁଁ ସୁଆଟି ହ୍ୟାଲୋ ଜିଏସ୍ଟି ଲଗାଇଦେବି ଲୋ, ଓ ଜିଏମ୍ ମୋଦି ବେ ଜିଏସ୍ଟି ଲଗାଇଦେବୁ। ଛୋଟ ବେଳୁ ମୁଁ କାଲି ଝିଅ ପିଲା ରୋଲ୍ କରୁଥିଲି, ଏକ ହିରୋଇନ୍ ବେ ଏକ ହିରୋଇନ୍, ମୁଁ ଏମିତି ହିରୋଇନ୍ ହେଉଥିଲି, ମୁଁ ଯଦି ଯାତ୍ରାରେ ହିରୋଇନ୍ ହେଉଥିଲି ତାହେଲେ ହାଉସଫୁଲ୍ ହେଉନଥିଲା। ମୁଁ ଯାତ୍ରା ରୋଲ୍ କରିକିରି ଘରକୁ ଆସୁଥିଲି, ଟୋକା ମାନେ ଲାଇନ୍ ମାରିବାକୁ ମୋ ଘର ପିଣ୍ଡାରେ ଆସି ଚକୁଥିଲେ, ଯୋଉ ବୟ ହଉଥିଲା ମୋତେ କହୁଥିଲେ ମୋ ହିରୋଇନ୍ ହେବି। ସେତେବେଳେ ମୋର ଯୋଉ ଚାଲି ଏତେ ନମ୍ବର ଜୁଆଟ ପକେଇ ଏମିତି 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 ମୁଁ ଚାଲି ସାର୍। ଆପଣ ସତରେ ହିରୋଇନ୍ କରୁଥିଲେ? ହଉଥିଲି, ଆରେ ମୋର ଫଟୋ ଅଛି ଦେଖିଛୁ ରେ ଗବର। ହଁ ସେତେବେଳେ ଚୁଟି ନଥିଲା, ଚୁଟି ନଥିଲା କିନ୍ତୁ ଆଠ ନମ୍ବର ଚୁଟି ମୁଁ ଲଗେଇକିରି ବୋଲୁଥିଲି। ସାର୍ ଦେଖି ଗୋଟେ ହିରୋଇନ୍ ଡାଇଲଗ୍ କହିଲେ, ଇରେ କି କ'ଣ ପାଇଁ ତୁମେ ମୋତେ ଏତେ ଦୂରରେ ଚାଡ଼ି ଦେଇ ଚାଲି ଆସିଛନ୍ତି, ମନ୍ଦର ରାତିରେ ପଡ଼ିକିରି ତୁମରି କଥା ଭାବୁଛନ୍ତି। କଂଗ୍ରାଚୁଲେସନ ସାର୍, ଆପଣ ହିରୋଇନ୍ ରୋଲ୍ ମସ୍ତ କରୁଛନ୍ତି। ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ। ଆଉ ଟିକେ ଦୌଡ଼ୁନାହାନ୍ତି କ'ଣ ପାଇଁ ରେ? ବଢିଆ ହବ ଆପଣଙ୍କ ସହିତ ଗୋଟେ ରେପ୍ ସିନ୍ କରିଦେବି। ମୁଁ ଗୋଟେ କହିଦେଲି ଡାଇଲଗ୍ ବୋଲିକିରି ସିଏ ମୋତେ କହୁଛି କ'ଣ ନା ରେପ୍ କରିବେ, କ'ଣ ଭାବୁଛନ୍ତି ରେ କ'ଣ ଭାବୁଛନ୍ତି? ଏ ମୋତେ କହ, ଯେଉଁ କଥା କଥାକେ ତୁ କହୁଛୁ ଜିଏସ୍ଟି ଲଗେଇଦେବି ଜିଏସ୍ଟି ଲଗେଇଦେବି, କ'ଣ ତା ମାନେ କ'ଣ ରେ? ଜି ଫର୍ ଘାଣ୍ଟି ଦେବି, ଏସ୍ ଫର୍ ସଟେଇ ଦେବି, ଆଉ ଡି ଫର୍ ଟେମ୍ପରେଚର୍ ବଢେଇ ଦେବି ଲୋ, ଭଲ ମାନେ ଅଛି ଜିଏସ୍ଟି ଲଗେଇ ଦେବି ଲୋ। ହେ ତୋ ଯେମିତି ଜିଏସ୍ଟି ଲାଗିଗଲା କି ତୋଟେ କଥା ସେ କହିବାକୁ ଇଏ ମୋଡ଼ି ମାଡ଼ି ହେଉଛି। ହେ ସ୍ୱାର୍ଥ କଥା କହ, କ'ଣ ହେଇଛି, କାହିଁକି ଏସବୁ ଯାତ୍ରା ଚାଲିଛି, ତା ନା ଭିତରେ କ'ଣ ହେଇଛି? ଏଇ ଇନ୍ସପେକ୍ଟର ହାତ ତଳେ, ମୁଁ କେତେ ଯାତ୍ରା କରିଛି ତୁ ଜାଣିଛୁ? କେତେ ଯାତ୍ରା କରିଛୁ ମୋ ସମାଜ କନ୍ଦ ମୋ ଲାଇଫରେ ହୋଷ୍ଟ ଶାଲା ଖରାପ ଘୋର, ମୋ ଲାଇଫରେ ମୁଁ ଯେତିକି ଯାତ୍ରା କରିଛି ତୁ ଶୁଣିଲେ ମୂର୍ଛା ପଳେଇବୁ। ଆବେ ଗୋଟେ ଦିଟା କହବେ, ମୂର୍ଛା ପଳେଇବୁ ମୂର୍ଛା ପଳେଇବୁ। ମୋତେ ଗୋଟେ କଥା କୁହନ୍ତୁ ହିରୋଇନ୍ ମ୍ୟାଡ଼ାମ, ୟେସ୍, ଇଏ ଯୋଉ ଆଣିକିରି ଆପଣଙ୍କୁ ତାଙ୍କ ଘରେ ରଖନ୍ତି, ଇଏ ତାଙ୍କ ଘରେ ନିଜେ ନିଜେ ରଖନ୍ତି ନା ଗାଁରେ ଡିସାଇଡ୍ କରନ୍ତି ନା କେମିତି କ'ଣ, ତମେ ତାଙ୍କ ଘରେ କ'ଣ ପାଇଁ ରୁହନ୍ତି? ସାର୍ ଆମକୁ ଯେତେବେଳେ ଆଡଭାନ୍ସ ଦେବାକୁ ଯାଆନ୍ତି କୁହନ୍ତି ଆମ ଛେଳେଇ ଦେବି ମାଛ ଦେବି ଚୁଙ୍ଗୁଡ଼ି ଦେବି, ଠିକ ଆସିକି ପହଞ୍ଚାଇଲା ପରେ କହିବେ ଆମର ଅଣସ ଦିଆ ହେଇଯାଇଛି, ଛୁଆଟା ଜନ୍ମ ହେଇଯାଇଛି।
ଶୁଣିବେ କଣ ଦିଅନ୍ତି? ସକାଳେ ପଖାଳ, ଦ୍ୱିପହରେ ପଖାଳ, ରାତିରେ ପଖାଳ, ପଖାଳ ଦେଇ ଦେଇ ମତେ ପୁରା ଏସନ ଭୁଲିଆ କରି ସାରିଲେଣି। ଆସିଲା ବେଳକୁ ଶୁକୁଟି ଦବ, ଗଲା ବେଳକୁ ଏସନ ଫୁଲିଆରେ ଏମିତି ଯିବ, ଏମିତି ଏମିତି ମୋଟା ହେଇକି ଯିବ। କଣ ଭାଇରେ, କାରଣ ଆମେ ତ ସବୁ ଦଉ, ମିଛ କଥା ଟା କାଇଁ କରୁଛ? ମିଛ ମତେ କହ ଆର୍ଟିଷ୍ଟ କି ତୁ ଗୋରୁ ଡାକି ଆଣୁଛୁ, ପେମେଣ୍ଟ ଦେଲା ବେଳେ ଏଇଟା ଦେବି ସେଇଟା ଦେବି, ଖାଇବାକୁ ଟ୍ରିଟମେଣ୍ଟ ଦେବି, ଘରେ ଆଣି ପହଞ୍ଚିଲା ବେଳକୁ କହୁଛୁ ଅଣସ ଦିଆ। ଆକ୍ଚୁଆଲି ମୁଁ ଯେହେତୁ ଭିଲିଆନ ରୋଲ କରେ, ତେଣୁ ମୋ ହିସାବରେ ଚାଲେ, ତାକୁ ପଚାରୁନାହାନ୍ତି, ସେ ସବୁ ସତ କଥା କହିବ। ଆଲୋ କହ, ଆଲୋ କହୁନୁ। ଆଚ୍ଛା ମତେ କହ, ଯଦି ସତ ନ କହିବୁ, ମୁଁ ସତ କହୁଛି, ଆଜି ଏ ଦୁନିଆ ଦାଣ୍ଡରେ ମୁଁ ମୋ ଜୀବନ ହାରି ଦେବି। ଏ ଶଳାଟି ପୁଣି କିଏ? ସାର ହିରୋ। ହିରୋ? ତୁ ହିରୋ? ମୁଁ ହଉଛି ଏ ବହିର ହିରୋ। ଏଇ ତତେ ମୁଁ ମନା କରିଥିଲି ନା, ତୁ ଯଦି ମୋ ଆଗକୁ ଆସିବୁ ମୁଁ GST ଲଗେଇ ଦେବି। ଲୋ ହିସାବ କରିବ, ସିବି ସିବି ସିବି। ଆବେ ସିବି ପୁଣି କିଏ ବେ? ସାର ମୁଁ ରହୁଛି GST, ତାର ମାନିଆ ରହୁଛି ସିବି। ସିବି ମାନେ କ୍ରାଇମ ବ୍ରାଞ୍ଚ। ହେ ଭଗବାନ, ଇଏ ହଉଛି GST, ସିଏ ହଉଛି ସିବି। ସାର ଏଇଟା ଆମର ମାନିଆ ଡାଇଲଗ, ଯେତେବେଳେ ଭିଲିଆନ କହିବ GST, ସାଙ୍ଗେ ସାଙ୍ଗେ ହିରୋ ମୁଁ ହିରୋ, ସାଙ୍ଗେ ସାଙ୍ଗେ ମୁଁ କହିବି ହିସାବ କରିବ ସିବି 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 ସିବି। ଆରେ ଶୁଣନ୍ତୁ, ଆଗରୁ ଫିଲ୍ମ ଦେଲା ହିସାବ କରିବ କାଳିଆ, ହିସାବ କରିବ ପାନ ଦୋକାନୀ, କିନ୍ତୁ ଆମ ଯାତ୍ରାରେ ହିସାବ କରିବ ସିବି ମାନେ କ୍ରାଇମ ବ୍ରାଞ୍ଚ। ସିବି ମୁଁ ଯିବି। ଯିବୁ କୁଆଡେ? ମୁତିଆକୁ? ମୁଁ ଗୋବର ଗୋବର ଛୁଆକୁ ଉଡେଇ ଦେବି। ଏ ତା ନା ଗୋବର, ଉଡେଇ ଦେବୁ ତାକୁ। ମତେ କହ, ଇଏ ଏ ଚଷମା କଣ? ଇଏ ସାର, ଇଏ ହିରୋକୁ ଆଙ୍ଗେଲରୁ ଆପଣ କୁହନ୍ତୁ, 12 ବର୍ଷ ହେଲା ହିରୋ କରୁଛି ଷ୍ଟାଣ୍ଡ ହେଇକି, ମାନେ 500 ଟଙ୍କା ଦବ, ଆଉ କିଛି ଦାୟିତ୍ୱ ନବନି, କିନ୍ତୁ ହିରୋ ରୋଲ ସାର କରିବ। ସାର ଦେଖନ୍ତୁ, ପେଟ ବଢ଼ିଗଲାଣି, ନୋସଡ଼ି ଯାଇଛି ଆଡ଼କୁ, ଏପଟେ ଚୁଟି ସାର ନାହିଁ, ଏ ଜାଗାଟା ସାର ଦେଖନ୍ତୁ ପୁରା ରାଜସ୍ଥାନର ମାନେ ମରୁଭୂମି ହେଇଗଲାଣି, ଏପଟରେ 3 ଖଣ୍ଡେ ଦୁବ ଭଳିଆ, ଏଇ ଦେଖନ୍ତୁ କେମିତି ବଗ ପଛପଟ ଭଳିଆ ଚୁଟିରେ ରହିଛି। ସାର ଦେଖନ୍ତୁ, ଏଇ ଯେଉଁ ଚଷମା ପିନ୍ଧିଛି, କାଚ ନାହିଁ ବୋଲି କି କାଳେ ବେଜିତ ହେଇଯିବ, ତେଣୁ ଗୋଟେ ପେଣ୍ଟରୁ ଛୋଟ ପିଲାଙ୍କ ପେଣ୍ଟର ଡୋର ଘୋଲିକି ତାକୁ ଘୁରେଇକି ବୁଲୁଛି। ଇଏ ଚଷମାଟା ତା ଜେଜ ମୋତିଆ ବିନ୍ଦୁ ଅପରେସନରେ ଗଭର୍ଣ୍ଣମେଣ୍ଟ ଦେଇଥିଲା, ସେଇଆକୁ 7 ବର୍ଷ ହେଲା ୟୁଜ୍ କରୁଛି। ସାର ଶୁଣନ୍ତୁ, ଆହୁରି ମୁଁ କହୁଛି, ତା କାଣ୍ଡ କାରନାମା ଶୁଣନ୍ତୁ ସାର। ଯାତ୍ରା ଅଛି ଆମର 8 ତାରିଖ, 28 ତାରିଖରୁ ସାର ମାନେ ଇଏ ସାର୍ଟ ପିନ୍ଧିକି ବୁଲୁଛି, ତାର ଅଛି ବାହାଘର ସିନେ, 14 ରାତିରେ ମୁଁ ତାକୁ ମର୍ଡର କରିବି, ତା ସ୍ତ୍ରୀକି ରେପ୍ କରିକି, ତା ସ୍ତ୍ରୀ। ସାର ଦେଖନ୍ତୁ, କିନ୍ତୁ ସେ ଟୁପୁଟୁପିଆ ନଗେଇକି ଏବେଠୁ ବୁଲୁଛି, ତାକୁ ମାଡ଼ ଦରକାର କି ନାହିଁ କୁହନି। ମୁଁ ତତେ କହିଥିଲି ଯେ ପର୍ଯ୍ୟନ୍ତ ଯାତ୍ରା ନ ସରିଛି, ତୁ ଶଳାଟି ହିରୋଇନ୍ ଆଗକୁ ଆସିବୁନୁ କି ଆମ ଘରକୁ ଆସିବୁନୁ। ସାର ମୁଁ ଯେଉଁଠି ରେପ୍ ସିନ୍ ପ୍ରାକ୍ଟିସ୍ କରୁଛି, ମାନେ କୁକୁର ଭଳିଆ ସଙ୍ଗେ ସଙ୍ଗେ ପଳାଇଯାଉଛି। ଯାତ୍ରା ଇଂଲିଶ। ଆଚ୍ଛା ମୋତେ ଗୋଟେ କଥା କହ, 28 ତାରିଖ 8 ତାରିଖରେ ନାଟକ, 28 ତାରିଖରୁ ସିଏ ମେକଅପ୍ ହେଇ ବୁଲୁଛି, ତୁ 28 ତାରିଖରୁ ତାକୁ ଗୋଡ଼ଉଛୁ ରେପ୍ କରିବାକୁ। ଆଚ୍ଛା ଏଇ ଯୋଉ ଗୋଡ଼ଉଛୁ ରେପ୍ କରିବାକୁ, ମାନେ କୁଆଡେ କୁଆଡେ ଗୋଡ଼ଉଛନ୍ତି? ଆପଣ ବିଶ୍ୱାସ କରିବେନି, ଏଇ ଦୁଇ ଜଣ ଯୋଉଦିନ ନାଟକ ଥିବ ହିରୋଇନ୍ ମାନେ ଆସିବେ, ତାଙ୍କ ପାଖେ ଆସି ନେସି ହେଇଯିବେ, ହିରୋଇନ୍ ମାନେ ଯୁଆଡ଼େ ଯିବେ ତାଙ୍କ ପଛେ ପଛେ ଗୋଡ଼େଇ ଗୋଡ଼େଇ ଯିବେ। ମୁଁ ଯାଇକି ତାଙ୍କ ଘରେ ଥିଲି, ସକାଳେ ବିଶ୍ୱାସ କରିବେନି, ସକାଳୁ ଉଠିଲାଣୁ ତା ପାଖରେ। ତାଙ୍କ ଘରେ ସେ ଶୋଇଥିଲେ ସକାଳୁ ତୋ ପାଖକୁ କେମିତି ଆସିଲା ରେ? ମୁଁ ଯୋଉ ଟିକେ ମୁଁ ଟଙ୍କା 15,000 ଦେବି ମାନେ ହିରୋଇନ୍ ଆମ ଘରେ ରହିବ କାହିଁକି ରହିବନି କହିଲେ? ସାର ଦେଖନ୍ତୁ, ଇଏ ଶଳାର କାମ ହେଲା ଇଏ ହିରୋ 4 ଦିନ କରିବ, ତାପରେ ଯାଇକି ଦେଖିବେ କୋଉଠି ଧାନ ବାଡ଼ଉଥିବ, ତଳି ରହୁଥିବ, କୋଉଠି ଗୋବର ଚକୁଡ଼ୁଥିବ, କୋଉଠି ସିମେଣ୍ଟ କାମ କରୁଥିବ, କିନ୍ତୁ ଇଏ ଶଳା ହିରୋ। ମୁଁ ଭିଲିଆନି ଜାଣିବ ଖାଦି କେତେ। ତୁ ଶଳାଟି କଣ କରୁ? କଣ କରେ କଣ କରୁଥିବେ? ମୁଁ ସାର ମୋଡ଼େ ଖୋଲେ ଆବେ ସିଧା କହୁନୁ, ସିଏ ଯେମିତି ଚାଷ କାମ କରେ ମଜୁରୀ କାମ କରେ, ତୋର ପ୍ରଫେସନଟା କ'ଣ? ଶଳାଟି ସାଇକେଲ ଦୋକାନ, ଦେଖନ୍ତୁ ତା ନଖ କରି ଗୋଟେ ଛୁଞ୍ଚି ଆଣିକି ଦେଖନ୍ତୁ, ଅଧ ଟପେ ଗ୍ରୀସ ବାହାରିବ, ଗୋଟେ ସାଇକେଲ ରିପ୍ୟାରିଙ୍ଗ ହେଇଯିବ। ପ୍ରକୃତରେ ସାର ମୁଁ ବେଳେବେଳେ ସାଇକେଲ କାମ କରୁଥିବି, ଘରେ ଯାଇ କାନରୁ ଥରେ କାଲା ବେଳକୁ ଗୋଟେ ବଲ୍ ବାହାରିଲା, ପେଟ ଚିରିଦେଲୁ, ଗୋଟେ ରିମ୍ ବାହାରିଥାନ୍ତା, ପୁରା GST ଲଗେଇଦେଲୁ। ଖାଲି ନ କହୁଛି, ମୁଁ ଭାବିଲି ଥାନାକୁ ଗୋଟେ ବଡ଼ କେସ୍ ଆଇଛି, ବଡ଼ ବଡ଼ ଆର୍ଟିଷ୍ଟ ଆସିଛନ୍ତି, ଗୋଟେ କ'ଣ ବିଚାର ହବ, ଇଏ ଶଳାଟିର ସାଇକେଲ ଦୋକାନ, ଏଇଟା ଗୋଟେ ଦିନ ମଜୁରୀ। ମୋ ଘରେ ସେ ରହିବ ସାର, ଆପଣ ଭଲରେ ଇନ୍ସପେକ୍ଟର, ମୁଁ ବାରମ୍ବାର କହୁଛି ସେ ମୋ ଘରେ ରହିବ। କେହି ପାର୍ଟି କରନି ଗୋବର, ଆଜିଠାରୁ ଏଇଟା ତୋର କେସ୍ ଫାଇନାଲ। କେତେ ଖୋଜୁଥିଲି, ଜଗିକିରି ବସିଛୁ, ଆଉ କ'ଣ ଗୋଟେ ମିଳିବ, ସାଙ୍ଗେ ସାଙ୍ଗେ ଚାଟି ପକେଇବି। ସାର ଦେଖନ୍ତୁ,
ଆପଣ ହଟି ଯାଆନ୍ତୁ ମାନେ ହେଲା ମୁଁ ଏଠି ଗୋଟେ ଫାଇଟିଂ ସିନ୍ କରିଦେଉଛି ମୋ ଲଭ୍ ସିନ୍ ସାରିକି ମୁଁ ପଳେଇବି ହିରୋଇନ୍ କି ନେଇକି ତାପରେ ଆପଣ ଜାଗା ଜାଗା କରନ୍ତୁ ଥାନା ନା ତମ ଯାତ୍ରା ସେ ଯିବେ ସିଏ କଲା ବେଳକୁ ଥାନା ନୁହଁ ମୁଁ କଲା ବେଳକୁ ଥାନା ସାର୍ ବର୍ତ୍ତମାନ କ୍ଷୀର କ୍ଷୀର ହେଇଯିବ ଛେନା ଛେନା ହେଇଯିବ ପାଣି ପାଣି ହେଇଯିବ ଘିଅ ଘିଅ ହେଇଯିବ ତାପରେ ଗାଈ ଗାଈ ହେଇଯିବ ଷଣ୍ଡ ଷଣ୍ଡ ହେଇଯିବ ଗଲା ଗପୁ ତାବା ନାଇଁ ସାର୍ ମୁଁ କହୁଛି ଶୁଣ ସୋନିକା ତମେ ବର୍ତ୍ତମାନ କହିଦିଅ ସତ କଥା ଯେ ପ୍ରକୃତିରେ ମୁଁ ତମକୁ କଷ୍ଟ ଦେଉଛି ନା ଇଏ ଶଳାଟି କଷ୍ଟ ଦେଉଛି ତମେ କାହା ପାଖରେ ରହିବାକୁ ଚାହିଁବ ତମକୁ ତମ ଗନ୍ଧିଆ ଭାଇର ରାଣ ସୋନିକା ତମକୁ ତମକୁ ଏ ବିଷିଆ ଭାଇର ରାଣ ତମେ ଯାହା କହିବ ସତ କହିବ ନହେଲେ ନହେଲେ ବିଷିଆ ଭାଇକୁ ଭାରି ଦୁଃଖ ହବଲ ଦୁଃଖ ଏଇଟା କ'ଣ ବେଳା ତାନା ନା ଯାତ୍ରା ସେ ମୁଁ କିଛି ବୁଝିପାରୁନି ଏ ସାର୍ ସାର୍ ଶୁଣନ୍ତୁ ସେ ପଛପଟଟା ଭାଙ୍ଗିଦେବା ସେଇଠୁ ଡବଲ ସିଟ୍ ଡାଇଜ୍ ଆସିବ ତୁ ଗୋଟେ କାମ କରିବୁ ଏ ଚେୟାରଟାକୁ ଫୋପାଡ଼ି ଦେବୁ ଏଇ ଟେବୁଲଟାକୁ ଆମେ ଡାଇଜ୍ ତା କଥାରେ ତୁ କ'ଣ ଫୋପାଡ଼ି ଦେବୁ ତୁ କ'ଣ ଫୋପାଡ଼ି ଦେବୁ ଶୁଣ ତାନାରେ ଗୁଗୁଲ୍ ନାହିଁ ଗୁଣ୍ଡୁଚି ନାହିଁ ମୂଷା ନାହିଁ ଇଏ ତିନି ଜଣ ଆସିକିରି ଏଠି ଯାତ୍ରା କଲେଣି ୱାଟ୍ ତମ ଥାନା ନାଁ ନନ୍ଦନକାନନ କ'ଣ ଏଠି ଗୁଣ୍ଡୁଚି ମୂଷା ରହୁଛନ୍ତି ସାର୍ ସେ ବେକାର କଥା ଛାଡ଼ନ୍ତୁ ମୁଁ ହିରୋଇନ୍କି ନେଇକି ଯାଉଛି ସାଇଡ଼୍ରେ ଲଭ୍ ସିନ୍ କରୁଛି ମୋ ଲଭ୍ ସିନ୍ ସରିଲା ପରେ ତମେ ଯାହା କଥା କର ତୁ ଲଭ୍ ସିନ୍ କରିବୁ ତୋ ମନକୁ ବି ମାନେ ଆବେ ହିରୋଇନ୍ ଯାତ୍ରା ନ ସରିଲା ଯାଇ ଆମ ଘରେ ରହିବ ତମ ଘରେ କାହିଁକି ରହିବ ଆମ ଘରେ ରହିବ ମୋ ହିରୋଇନ୍ କା 15,000 ମୁଁ ଦଉଛି ଆବେ ମୁଁ ବି 500 ଦଉଛି 500 ଟଙ୍କାରେ ଏତେ ଭାଉ ସାର୍ ସଳାଟି ତା ସାଇକେଲ ଦୋକାନ ଭିତରେ ବନ୍ଧା ପକେଇ 15 ଦେଇଛି ତା ସ୍ତ୍ରୀ ତାକୁ ଘରେ ପୁରେଇ ଦେଉନି ଆମେ କଣ ତମର ମୁଁ କିଛି ବୁଝିପାରୁନି ଘଟଣା କଣ ମୁଁ କାହା ନାଁରେ ଏଫଆଇଆର ଲଞ୍ଚ କରି ମୁଁ କିଛି ଜାଣିପାରୁନି ଗାଁ ଡ୍ରାମାରେ ସବୁବେଳେ ସାର ଏଇ ଶଳାଟି ଗଣ୍ଡଗୋଳ କରୁଛି କଣ ପାଇଁ ଗଣ୍ଡଗୋଳ ସାର ଗଣ୍ଡଗୋଳ କଣ କରୁଛି ମାନେ ଇଏ କହିବ ଯଦି ମତେ ଭିଲିଆନ୍ ନ ମିଳିବ ଦେଖନ୍ତୁ ଏ ଶଳାଟି ଭିଲିଆନ୍ ଭଳିଆ ଦେଖାହଉଛି ମାନେ ଦେଖାହଉଛି ଯେମିତି ଗୋଟେ ବୁଢା ଶାଗୁଣା ଖାଇବାକୁ ନ ପାଇକି ଶୁଖି ଯାଇଛି ଗଣ୍ଡଗୋଳ କରିବ ମତେ ମେନ୍ ଭିଲିଆନ୍ ନହେଲେ ମୁଁ ଡ୍ରାମା କରିଦେବି ହଁ ସାର୍ ଥରେ ଆମେ କମିଟି ବାଲା ଡିସିସନ୍ ନେଲୁ ଯେ ଏ ଶଳାଟି ସବୁବେଳେ ଡିଷ୍ଟର୍ବ କରୁଛି ଲୋକ ଦେଖିଲା ବେଳକୁ ହସୁଛନ୍ତି ଏଟା କମିଡିଆନ୍ ଭଳିଆ ଦେଖାହଉଛି ତେଣୁ ଏକୁ ଆମେ ଭିଲିଆନ୍ ଆଉଟ୍ କରିଦେଲୁ ଆଚ୍ଛା କହିଲା ମୁଁ ଏଥର ଯଦି ମତେ ନ କରେଇବ ବର୍ଷା କରେଇବେ ବର୍ଷା ମୁଁ କରେଇଦେଲି ହଁ ସାର୍ କେମିତି ଇଆ କଥା ଶୁଣିକି ମୁଁ ମୋର ସାର୍ଟ ପ୍ୟାଣ୍ଟ ଖୋଲିକି ରାତି 4 ଉଠିକି ଯାଇକି ଶାବଳ ପୋତିଲି ମୁଁ ଡାକିଲି ଭଗବାନଙ୍କୁ ହେ ପ୍ରଭୁ ବର୍ଷା ନ ହଉ ସାର୍ ସବୁ ସିନ୍ ସରିଗଲା ମୋର ଠିକ ଲଭ୍ ସିନ୍ ବେଳେ ବର୍ଷା ହେଲା ଷ୍ଟେଜ୍ ଉପରେ ବର୍ଷା ହେଲା ଅଡିଏନ୍ସକୁ ଫୋନ୍ ନାହିଁ ଶଳା ଦେଖିଲା ବେଳକୁ ବାଲ୍ତିରେ ନେଇକି ପାଣି ଉପରେ ଢାଲୁଛି GST ଲଗେଇଦେବି କେତେ ଲଗଉଛି ଆଉ ଦୁଇ ଥର ଲଗେଇବି ଆଚ୍ଛା ଆଚ୍ଛା ଆବେ ମୁଁ ବୁଝିପାରୁନି ଇଏ ଶଳାଟି ହଉଛି ଭିଲିଆନ ତୁ ହଉଛୁ ହିରୋ ହିରୋ ଅଡିଏନ୍ସ କିଏ କୁକୁର 4 ବସି ଦେଖୁଦେବେ ଆପଣ ବିଷୟ ଆ ବେଳେ କେବଳ ମାନେ ପାଲ ପଡ଼ୁଥିବ କେହି ନାହାନ୍ତି ଯେତେବେଳେ ମୁଁ ଷ୍ଟେଜ୍କୁ ଯିବି ମାନେ ବିଶ୍ୱାସ କରିବିନି ବୁଢ଼ୀ ଲୋକ ଉପରେ ମାନେ କାନ୍ଦୁଦେବେ କାଲି ବୁଢ଼ୀ ଲୋକ ଅଧେ ବୁଢ଼ୀ ଲୋକ ତ ଯୋଉନିଆ ମରିଯାଆନ୍ତି ଆଉ ଯୋଉ ମ୍ୟାଡ଼ାମ ମାନେ ବାହୁଜ ମାନେ ଝିଅ ମାନେ ଝିଅ ମାନେ ମୋର ନାଇଁ ନାଇଁ ଛେପ ନୁହଁ ମୋର ସରିଯିବ ତ ବହୁତ ସ୍ତ୍ରୀ ଲୋକ କରନ୍ତି ଭାବନ୍ତି ଇଏ ମୋ ସ୍ୱାମୀ ହେଇଥାନ୍ତେ ସେଇଥିପାଇଁ ମୋର ଯୋଉ ସ୍ତ୍ରୀଟା ସିଏ ଆମ ଗାଁକୁ ଆଇଥିଲା ଯାତ୍ରାରେ ହିରୋଇନ୍ ରୋଲ୍ କରିବାକୁ ଆଚ୍ଛା ମୋର ମନେ ପଡ଼ିଯାଉଛି ସେଦିନର ସ୍ମୃତି ମାନେ ସେଦିନ ବହିଥାଏ ଗେଣ୍ଠୁଆ ହାତରେ ଗୁଣ୍ଠୁଣି ଗେଣ୍ଠୁଆ ହାତରେ ଗୁଣ୍ଠୁଣି ମୁଣ୍ଡରେ ଥାଏ ତାର ଉଙ୍କୁଣି ସାର୍ ଏଇ ଏଇ ଉଙ୍କୁଣି ବଛାରୁ ସେ ଝିଅଟିର ମୋର ଲଭ୍ ହେଇଗଲା ତାପରେ ତାକୁ ମ୍ୟାରେଜ୍ କଲି ବର୍ତ୍ତମାନ ମୋର ପିଲାପିଲି ପ୍ରାୟ 6 ମାତ୍ର 6 6 ପିଲା ମାତ୍ର କହୁଛି ମୋର ଯୋଉ 6 ପୁଅ ତାଙ୍କ ନାଁ ହେଲା 1 ପୁଅ ହେଲା ଡେଗା ତାପରେ ପୁଅ ନାଁ ହେଲା ରାକା ତାପରେ ପୁଅ ନାଁ ହେଲା ବାଘା ତାପରେ ପୁଅ ନାଁ ହେଲା ଢୁଙ୍ଗା ତାପରେ ପୁଅ ନାଁ ପୁଙ୍ଗା ଆଉ ସାନଟା ତା ନାଁ ହେଲା ଚୁଙ୍ଗା ସାର୍ ଏମାନେ ହଉଛନ୍ତି ଗୋଟେ ଗୋଟେ ମିନି ଭିଲିଆନ୍ ହଁ ମୁଁ ମେନ୍ ଭିଲିଆନ୍ ଶୁଣ ଓ ଆର୍ଟିଷ୍ଟ ମାନଙ୍କୁ ଡାକିକିରି ହାରାସମେଣ୍ଟ କରୁଛୁ ଝିଅମାନଙ୍କୁ ହଇରାଣ କରୁଛୁ ତାଙ୍କୁ ଖାଇବାକୁ ଦଉନୁ ପିଇବାକୁ ଦଉନୁ ରେପ୍ ସିନ୍ ନାଁରେ ଗୋଡ଼େଇ ଗୋଡ଼େଇ ରାସ୍ତାରେ ହଇରାଣ କରୁଛୁ ତୋତେ ଏଇସବୁ ଦପା ଲଗେଇକିରି ବେତରେ ପୁରେଇଦେବି ତୁ ଚିହ୍ନିନୁ ମୁଁ କେତେ ଡେଞ୍ଜରିୟସ୍ ହେଲା ତୁ ସିନା ଭିଲିଆନ୍ ମୁଁ ହଉଛି ପୋଲିସ ଇନ୍ସପେକ୍ଟର GM ମୋଦି ଗାଲ ମାଧବ ମୋଦି GST ଲଗେଇବିନି ସାର୍ ଓ କେତେ ନଗଉଥିଲା ଛାଡ଼ିଦେଲା ସାର୍ ମୁଁ ମୋ ଭୁଲ ବୁଝିପାରିଛି ଏ ଥାନା ସାକ୍ଷୀ ଆପଣ ସାକ୍ଷୀ ଇ ଆକାଶ ସାକ୍ଷୀ ଇ ପାହାଡ଼ ସାକ୍ଷୀ ଏ ବେଞ୍ଚ ସାକ୍ଷୀ ତୋ ପେଣ୍ଟ ସାକ୍ଷୀ ତୋ ଢୋଲକି ସାକ୍ଷୀ ଇ ଦଶ ଦିଗ ପାଳ ତମକୁ ମୁଁ ସାକ୍ଷୀ ରଖି ଆଜି କହୁଛି ସାର୍
ମୁଁ ଆପଣଙ୍କ ଗୋଡ଼ ଛୁଇଁ ଶପଥ କରୁଛି, ମୋ 6 ପିଲାର ବାପା, ମୋ ସ୍ତ୍ରୀ ମଧ୍ୟ ଘରେ ଅଛି, ଆଉ କେବେ ଏମିତି କାହାକୁ ହଇରାଣ କରିବିନି ସାର୍। ଦେଖିଲୁ, ଥ୍ୟାଙ୍କ ୟୁ ଦେଖ, ଏ ହେଉଛି ଜିଏମ୍ ମୋଦି। କଥା କଥାରେ ଲୋକଟା କେମିତି ବଦଳି ଗଲା ଦେଖିଲୁ ତ? ସେ ପେଲ୍ କଲା, ତାର ପିଲା ଛୁଆକୁ ନେଇ ତୁ ବଲରେ ଘର ସଂସାର କରେ, ଆଉ ଏ ଝିଅମାନଙ୍କ ବୁଦ୍ଧିରେ ପଡ଼ନା, ନିଜେ ସାଇକେଲ ଦୋକାନରେ କାମ କରିକିରି ନିଜ ଘର ସଂସାର ଚଳା, ଗୋଜରାଣ ମେଣ୍ଟା ହେଲା, ଏ ଗାଣ୍ଡଗୋଳ ଭିତରେ ପଶିକିରି ନିଜକୁ ବର୍ବାଦ କରନା। ଏ ଝିଅ ତୁ ଘରକୁ ଯା, ତମେ ଯାଅ। ହଁ ସାର୍, ଆମେ ଯାଉଛୁ। ଏଠି ଶୁଣିବ, ତାଳି ତ କେହି ମାଇଲନି। କ'ଣ ପାଇଁ ସାର୍? ମୁଁ ଯୋଉ ପାଥା ଟିକେ ଆକ୍ଟିଂଟା କେମିତି ଲାଗିଲା? ଆବେ ଏଇଟା ସତ ନୁହଁ, ତୁ ଆକ୍ଟିଂ କରୁଥିଲୁ? ଆଜ୍ଞା। ମୁଁ ଭାବିଲି ଲୋକଟା ବଦଳି ଯାଇଛନ୍ତି, ମୋର କଥା ଶୁଣିକିରି ଏତେ ବଡ଼ ଇନ୍ସପେକ୍ଟର ଏତେ କଥା କହିଲେ, ଏତେ ଗପ ଶୁଣେଇଲେ, ଦେଖିଲା ବେଳକୁ କହୁଛି ଏଇଟା ଗୋଟେ ସେନ୍ ଥିଲା, ବ୍ରହ୍ମଚଢ଼ଉଛି। ଚିହ୍ନିନୁ ମତେ? ମୁଁ ଯଦି ରାଗିବି, ତୁ ତ ମେଚ ବେଲିଆନ, ମୁଁ ବେଲିଆନ ହେଲେ କେତେ ଭୟଙ୍କର ତୁ ଜାଣିନୁ। ଜିଏସ୍ଟି ଲଗେଇ ଦେବି, ହିସାବ କରିବ ସିବି। କଣ ଏଠି ଚାଲିଛି ମୁଁ କିଛି ବୁଝିପାରୁନି। ହସୁଛୁ ନା ବତକ ଅଣ୍ଡା ଦଉଛି ବେ? ଚୁପ୍ କର। ଏ ମ୍ୟାଡ଼ାମ୍, ସିଧା ସିଧା କଥା କହୁଛନ୍ତି, ଏମାନଙ୍କ ଚକରରେ ପଡ଼ିକିରି ତୋର ଲାଇଫ ବର୍ବାଦ କରନା ହେଲା। ଏମାନେ ଯେତେ ତୋର ଡାକିଲେ ଡ୍ରାମା କରିବାକୁ, ଯାତ୍ରା କରିବାକୁ ତାଙ୍କ ଗାଁରେ ବୋଲକୁଲୁ ଆସିବୁନୁ। ଆଜି ତ ସେ ମେଚରେ ଗୋଡ଼ଉଛି, କେଉଁଦିନ ସତରେ ତୋତେ ବଳତ୍କାର କରିବ, ସେତେବେଳେ ତୋର ପେଟରେ କାହିଁ ପଡ଼ିବେନି ମୁଁ ତତେ କହୁଛନ୍ତି। ଆଉ ଏ ଗଣ୍ଡଗୋଳ ଭିତରେ ନ ପଶିକିରି ସିଧା ସିଧା ଘରକୁ ଯା, କେବେ ବି ଆଙ୍କ ଚକରେ ପଡ଼ିବୁ ନାହିଁ ହେଲା। ଏ ମୁହୂର୍ତ୍ତରେ ଗଟ୍ ଆଉଟ, ମୁଁ ଆଙ୍କ କଥା ବୁଝୁଛି। ସାର୍, ମୁଁ ତାକୁ ଟିକେ ବିଡି କରିଦେଇକି ଆଉଛି। ତୋ ଶଳାଟି ବିଡି ମାନେ କ'ଣ ବେ? ବଳେଇ ଦେଇକି ଆଉଛି ମ୍ୟାଡ଼ାମ, ଜାଣନ୍ତୁ। ଏଇ ସୋନିକା ଭାଇ ଏଗୋଟେ ଯାତ୍ରା ନାଁ କହୁଛି, ଏ ଦି ଜଣଙ୍କ କଥା ସାଙ୍ଗେ ସାଙ୍ଗେ ବୁଝ। ଆଙ୍କୁ ବାଡ଼େଇବି ତ? ଆଙ୍କୁ ବାଡ଼େଇ ସବାଡ଼ କର। ଏଇଟାକୁ ଏଇଟାକୁ ଓକେ ସାର୍। ସାର୍, ଜଣା ତେଲ ଦେଇ ମାରିବି ନା ସୋରିଷ ତେଲ ଦେଇ ମାରିବି ନା ନଡ଼ିଆ ତେଲ ଦେଇ ମାରିବି? ଆବେ ତୋତେ ଯୋଉଟା ସୁବିଧା ହଉଛି ସେଇଟା ତୁମର। ଓକେ ସାର୍। ଆର ବର୍ଷକୁ ନେଇ ତାକୁ କ'ଣ କହୁଛୁ ଏଠିକା? ଦେଖିଲେ ତ କେମିତି ମୋର ପାଉଡର ବାହାରିଲା? ତୋ କଥା ମୁଁ ବୁଝୁଛି, ତୋତେ ଶକ୍ତିମାନ ଡୋଜ୍ ବି କାମ କରୁନା। ଦେ ତାକୁ ନେଇକରି ଯା। କାହାକୁ ସାର୍? ଏ ସେ ଝିଅକୁ ନେଇକରି ତା ଘରେ ଛାଡ଼ିଦିଅ। ଯାଉଛି ସାର୍। ମୁଁ ତ ତାକୁ ପୁରା କ୍ୟାପଚର କରିଦେଲି, ଇଏ ପୁରା ଚଟଣୀ ଆଜି କରିଦବ। ମୋତେ ଗୋଟା ଭଲ କୁକୁଡ଼ା ଭେଟି ଦେଲୁ। କଲର ବାଡ ପଛରେ ପଡ଼ିଥିଲି, ତୁ ମୋତେ ଆଣିକି ଗୋଟା ଦେଶୀ ପେଣ୍ଠି ଦେଲୁ ଲୋ। ଏମାନେ ହଉଛନ୍ତି ସତ ସତିକା, ଶୀଘ୍ର ଜାଗା ଛାଡ଼ି ପଳା, ନହେଲେ ତୋତେ ଜୋଳ କରି କାଇଦବ। ମୁଁ ହଉଛି 20% ଗଞ୍ଜଡ଼ିଆ, 30% ଅଫିମିଆ, ଆଉ 40% ମଦୁଆ। ମୁଁ ହେଲି ଡେଞ୍ଜର ଗନ୍ଧିଆ ଗନ୍ଧିଆ ଗନ୍ଧିଆ। ମରିଗଲାଣି ଗଞ୍ଜେଇ ଖାଇ ଖାଇ ଆଉ କଥା ବାହାରୁନି। ସାର୍, ଇଏ କଣ ଜିଏସ୍ଟି ଲଗେଇବ? ମୁଁ ବି ଖାକି ପିନ୍ଧିଛି, ତାକୁ ଗୋଡେ ଗୋଡେ ରେପ ସିନ୍ କରିବି ତାର। ତାହେଲେ ମ୍ୟାଡାମ ମୁଁ କଣ କହୁଥିଲି କି, ଦେଖାଯାଉଛି
ନେଇ ପାରିବି। ତମକୁ କେ କହୁଛି ହିରୋଇନ ହବା ପାଇଁ? ଲଭ୍ ସିନ୍ ଗୋଟେ କରିଦେବା। ନାଇଁ ନାଇଁ, ଏଇ କ'ଣ ଏମିତି କଥାବାର୍ତ୍ତା କରୁଛୁ? ଗୋଟେ ଇନ୍ସପେକ୍ଟରକୁ ଏମିତି କଥାବାର୍ତ୍ତା କରିବୁ? ତୁ ଏପଟକୁ ରହ, ଇଏ ଯୋଉ ବିକଳିଆ ଅବସ୍ଥାରେ ଅଛନ୍ତି ତତେ କେତେବେଳେ ଜୋଳ କରିଦେବେ କିଛି ରହିବନି ପତା। ସାର୍, ମୁଁ ଇନ୍ସପେକ୍ଟର ଗୁଗୁଲି, ଆଉ ମୋଦି ସାର୍ ଥାଉ ଥାଉ ମୋର କ'ଣ ହେଇପାରିବ? ଏଇଟା ଠିକ ଯେ ଏମାନେ ଆସିକିରି ଦୁଇ ଘଣ୍ଟା ହେଲାଣି ମୋତେ ପଚାଶଟା ସିନ୍ ଦେଖେଇ ସାରିଲେଣି। ସାର୍ ଆଉ ଗୋଟେ ସିନ୍ ଆଉ ଦେଖିପାରିବିନି, ମୋର ଦର୍ଜ ନାହିଁ। ସାର୍ ଲଭ୍ ସିନ୍ ଯଦି ନାହିଁ ତାହେଲେ ଗୋଟେ ଭାଇ ଭଉଣୀ ସିନ୍ କରିଦେବୁ। କ'ଣ ଭାଇ ଭଉଣୀ ସିନ୍? ଭାଇ ଭଉଣୀ ସିନ୍ ଗୋଟେ ଅଛି। ଇଏ କ'ଣ ମୋ ଗୋଡ ଧରିଲାଣି? କ'ଣ ହେଲା? ରିଅଲାଇଜ୍ କଲା ବୋଧେ। ଦେଖିଲେ ସାର୍ ମୋ ପାୱାର। ମ୍ୟାଡ଼ାମ୍ ମୋତେ କ୍ଷମା କରିଦେବେ, ମୁଁ ବହୁତ ବଡ଼ ଅନ୍ୟାୟ କରିଛି। ମୋ ନାରୀ ପ୍ରତି ମୋର ସମ୍ମାନ ଅଛି, ନାରୀ ପ୍ରତି ମୋର ସମ୍ମାନ ଅଛି। ମାନେ ଏଇଟା ଗୋଟେ ଯାତ୍ରା ନା? ଶଳା, କୋଡ଼ିଏଟା ସିନ୍ ଦେଖେଇ ସାରିଲାଣି, ସବୁ ସିନ୍ ଏମିତି ଆରମ୍ଭ କରୁଛନ୍ତି, ମୁଁ ଭାବୁଛି ବୋଧେ ସତ କଥା, କିନ୍ତୁ ଠିକ କ୍ଲାଇମାକ୍ସରେ କହୁଛି ଏଇଟା ଗୋଟେ ଯାତ୍ରାଟା। ସାର୍ ଦେଖନ୍ତୁ, କ'ଣ ଦେଖନ୍ତୁ ଦେଖନ୍ତୁ, ସିଏ ଯଦି ରେପ୍ ସିନ୍ କରିବା ପାଇଁ ଚାହୁଁଛି କରୁ, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ସାର୍ ଲଭ୍ ସିନ୍ ବି କରିବିନି। ମୋର ବି ସମ୍ମାନ ଅଛି, ତାର ଯେମିତି ନାରୀ ପ୍ରତି ସମ୍ମାନ ଅଛି, ସାର୍ ମୋର ବି ନାରୀ ପ୍ରତି ସମ୍ମାନ। କ'ଣ ଅଛି କହୁନୁ, କହିକି ଚଢି ଆସିଲାଣି, ମୋର ବି ସମ୍ମାନ ଅଛି। ଗୋଟେ ଭାଇ ଭଉଣୀ ସିନ୍ କରିବେ? ଭାଇ ଭଉଣୀ ସିନ୍? ମୁଁ ଭାଇ ସହ 20ଟା ସିନ୍ ଦେଖିଲିଣି, ଆଉ 2ଟା ଦେଖି ଦଉଛି ହେଲା। ଏଇଠି ସାର୍ ମୁଁ ବି ତାଙ୍କର ଟ୍ୟାଲେଣ୍ଟ ଟିକେ ଦେଖେ। ଏଇଠି ବସି ଦେଖେ ସେ କ'ଣ କରୁଛନ୍ତି। ଶଳା, ଯେମିତି ଅମରେଶ ପୁରୀ ଯାଉଛି ଭଲ କରିବୁ, ସେ ଯୋଉ ଯୋଉଟା ଶିଖେଇ ଦେଲି ସେ ଗୋଟେ ଶୀଘ୍ର କରିବେ। କ'ଣ କରିବା କଥା? ରିହର୍ସାଲ୍ କରୁଛନ୍ତି, ଆଙ୍କର ଗୋଟେ ଯାତ୍ରା କରୁଛନ୍ତି, କିଛି ନାହିଁ, ଗୋଟେ ପାଉଡର ଡବା, ଗୋଟେ ବଙ୍ଗା ଚଷମା ଧରିକି ଆଇଛନ୍ତି, 13ଟା ସିନ୍ କରିଛନ୍ତି। ନା ସାର୍, ଗୋଟେ ଆଉ ଗୋଟେ ଅଧା ଆଣିଆ ଲିପଷ୍ଟିକ୍ ଅଛି। ଏ ତୁ କ'ଣ କରିବା କଥା କର ଗନ୍ଧେଇ, ଯା ଠିକ ଅଛି। କୋଉଠୁ ଆରମ୍ଭ କରିବୁ କହିଲୁ? ସେ ଯୋଉ ତୁ କାର୍ରୁ ଓହ୍ଲେଇଲୁ, ତାପରେ ଘରେ ଗଲା ବେଳକୁ ସିକ୍ୟୁରିଟି ଗାର୍ଡ ନାହାନ୍ତି, ଖାଇବାକୁ ଘରେ ବୁଝିଗଲି ବୁଝିଗଲି। ଆମେ ସେ ସିନ୍ଟା ଭିକାରୀ ସିନ୍, ରାକ୍ଷୀ ବାନ୍ଧିବ କହିଛୁ, ଭଉଣୀ ଅଳି କରୁଛି, ତୁ ତାକୁ ବୁଝେଇଲୁ। ଶଳା, ତମେ ପୁରା ଟୋଟାଲ ବହି ପୂଜା କରି ଆରମ୍ଭ କରୁନ। କହିଲା ଗୋଟେ ଭାଇ ଭଉଣୀ ସିନ୍ କରିବି ବୋଲିକିରି ମୁଁ ତାକୁ କହିଲି, ସେ କୋଉଠି କାତା ପୂଜାରୁ ଆରମ୍ଭ କରିଣି। ଆହୁରି ତାଙ୍କୁ ଜଲ୍ଦି କୁହନ୍ତୁ, ତମେ ଏଇଠି ବସ, ସିଏ ତ ପୁରା ଉଛନ ହେଇକି ଅଛନ୍ତି। ମ୍ୟାଡାମଙ୍କର ଷ୍ଟେଜ୍ଟା ଭଲ, ମାନେ ଷ୍ଟେଜ୍ ଫିଟିଂ ଭଲ ସେଇଆ କହିଲେ। ଆରେ ଷ୍ଟେଜ୍ ଫିଟିଂ ଭଲ, ଷ୍ଟେଜ୍ଟା ଭଲ ମାନେ ଏମିତି କଥାବାର୍ତ୍ତା କରୁଛୁ? ଏ ଛାଡ଼ିବେ, ସିଏ ମାଡ଼ି ବସିବ, ଛାଡ଼ନ୍ତୁ, ସିନ୍ କରିବା ସିନ୍ କରିବା। ଗନ୍ଧ ମାନେ ତ ଭଲ କହିଲେ, ହେ ତତେ ଦଉଛି। ଗନ୍ଧେଇ କୋଉ ଷ୍ଟାର୍ଟ କରିବୁ କହିଲି? ତୋ ହାତୀ ନେ, ତୋ ଘୋଡ଼ା ନେ, ସେଉଠୁ ଏ ଭଉଣୀ ନାଇଁ, ଆଉ ଟିକେ ଲମ୍ବା, ଆଉ ଟିକେ ଅଣିଟା ଲମ୍ବା। ଏ ଭଉଣୀ ଏବେ ଡାଇଲଗ, ଏ ଭଉଣୀ ଧାନ ଭଉଣୀ ଏମିତି ଚଲେଇବୁ ଏମିତି। କ'ଣ ଅଛି ଜଲ୍ଦି କରୁଛୁ? ସର୍, କ'ଣ ତୁ ପାଦରୁ ନେଉଛୁ ନା ମୋତେ ବାଡ଼ଉଥିବେ? ଆରମ୍ଭ କରୁଛ? ହେ ଭଉଣୀ କଣ ମୋର ଯେତେବେଳେ ପେଙ୍ଗାଳି ନାହିଁ, ମୋର ଭଇଁସୀ ଅଛି, ମୁଁ ସେଇଟା ବଜେଇବି ନା? ମୁଁ କାଇଁ ତୋ କଥା ପେଙ୍ଗାଳି? ତୋ କହୁଛି ପେଙ୍ଗାଳି, ମୋ ପେଙ୍ଗାଳି ହଜିଯାଇଛି। ତୋ କହୁଛି ପେଙ୍ଗାଳି, ମୋ କୁମା ଭଇଁସୀ ପେଙ୍ଗାଳି, ଭଇଁସୀ ପେଙ୍ଗାଳି, ଭଇଁସୀ ପେଙ୍ଗାଳି, ଭଇଁସୀ ପେଙ୍ଗାଳି। ମୋତେ କୁହ, ଯୋଉ ଲେଡି କେସ୍ ଦେଇଥିଲା ଏଇ 16ଟି ନାଁରେ, ଯିଏ ଯାତ୍ରା ବିଲିଆନ ହେଇଛି, ସିଏ କାଇଁ? ମୁଁ ଆଜି ଏଇଟାକୁ ଭିତରେ ପୁରେଇବି, ଯେତେ ପ୍ରକାର ଦୋପା ଅଛନ୍ତି ସବୁ ଦୋପା ଲଗେଇକିରି, କେତେ ଗଣ୍ଡମାଳ କରୁଛି ତାକୁ ତାନା ଭିତରେ ପୁରେଇକିରି ଘଣ୍ଟିବି। ସାର୍, ୟେସ୍, ମୁଁ ଗୁଣ୍ଡୁଚି ଆଉ ମୂଷାକୁ କହିଦେଇଛି କି ସେ ଲେଡିକୁ ତୁରନ୍ତ ଥାନାରେ ଧରିକି ଆଣିବେ, ଯେ କାଲି FIR ଦେଇଥିଲା ସେ ଗନ୍ଧିଆ ନାଁରେ। ସାର୍, ଏ ବାବା, ଇଏ କ'ଣ ପ୍ୟାଣ୍ଟାଡ଼ ମେଡିସିନ ଧରିକି ଲାର୍ଜ ମାଡ଼ୁନି ତତେ ସେ ତଳକୁ ଗଲେ ଦୌଡ଼ିବ, ସେ ସେଟ୍ ଠିଆ ହେଇ ତ ମୋ ପାଇଲ ବରଂ ନଷ୍ଟ ହଉ ହେଲା କି? ମ୍ୟାଡ଼ାମ, ଆପଣ କାଲି FIR ଦେଇଥିଲେ? ଆଜ୍ଞା ସାର୍, ମୁଁ ଯାଉଛି।
ତୁ ସେଠିକି ଯାଆନା ପୁଣି ଚାବୁକୁ ସିନ୍ କରିବୁ ତୁ ତୁ ଏଇଠି ବସେ ଏଇଠି ଛିଡ଼ା ସାର୍ ଶୁଣନ୍ତୁ ଇଏ ହେଲେ ସ୍ୱାମୀ ମୋ ସ୍ୱାମୀ ମୁଁ ତାଙ୍କ ସ୍ତ୍ରୀ ତୁ ତା ସ୍ୱାମୀ କହୁଥିଲୁ ପୁଣି କହିଲୁ ତୁ ତା ସ୍ତ୍ରୀ ତାହେଲେ ସିଏ ମୋ ସ୍ୱାମୀ ମୁଁ ତା ସ୍ତ୍ରୀ ଆବେ ତୁ ମୋ ମୁଣ୍ଡ ଖରାପ କର ଆବେ ତୁ ତା ସ୍ୱାମୀ ସିଏ ତୋ ସ୍ତ୍ରୀ ଆଚ୍ଛା ତୁ କଥା ବନ୍ଦ କର ଏଇ ଧନ ଧନ ମନ ଏଇଟା ହଉଛି ଡାଇଲଗ ଧନରେ ରଖିବୁ କେତେ ଡାଇଲଗ ମତେ ଶିଖିବୁ ବେ ଧନରେ ରଖିବୁ ଆଚ୍ଛା ତମେ କଣ ସେଇ ଲେଡି ଯିଏ କି ଯାତ୍ରା କରିବାକୁ ଆସିଥିଲ ତମକୁ ଇଏ ଫୁସଲେଇ ଫାସଲେଇ କି ମ୍ୟାରେଜ କରିଛନ୍ତି ହଁ ସାର୍ ଛଅଟା ଛୁଆ ଏବେ ମେନ୍ ଷ୍ଟେଜରେ ଆଉ ଗୋଟେ ବ୍ୟାକ୍ ଷ୍ଟେଜରେ ମାନେ ମାନେ ଛଅଟା ପିଲା ମୋର ନା ଖେଳୁଛନ୍ତି ଯୋଉ କହୁଥିଲି ଡେଗା ବାଗା ଡେଗା ଚୁଙ୍ଗା ଆଚ୍ଛା ଆଚ୍ଛା ଆଉ ଗୋଟେ ବ୍ୟାକ୍ ଷ୍ଟେଜରେ ମାନେ ସଞ୍ଚଡ଼ୁଛି ଆଉ ଆଚ୍ଛା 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 ସାର୍ ମାନେ ଘର ଦ୍ୱାର କିଛି ଆର ନାହିଁ ସବୁବେଳେ ସେ ଯାତ୍ରା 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 କଳାକାର କଥା ବୁଝେ ଜଣେ କଳାକାର ତୁ କିନ୍ତୁ ମୋ ସ୍ତ୍ରୀ ଗୋଟା ହିରୋଇନ ସାର୍ ଯୋଉ କହୁଥିଲି ଗେଣ୍ଟୁଆ ହାତରେ ଗୁଣ୍ଠୁଣି ଇଏ ସେଇ ଗୁଣ୍ଠୁଣି ତମେ କଣ ଗୋଟା କଳାକାରର ଆତ୍ମାକୁ କେବେ ବୁଝିପାର ନା ସ୍ମିତା ତମେ କଣ କେବେ ବୁଝିପାରିନ ଏ କଳାକାରର ହୃଦୟକୁ ସ୍ମିତା ତମେ ଭଳି ସ୍ତ୍ରୀ ମତେ ଉପରକୁ ଉଠେଇବା କଥା ତମେ କହିବା କଥା ଏ ଧନ ସବୁ ପଇସା ଖର୍ଚ୍ଚ କରିଦିଅ ଯାତ୍ରା ପାଇଁ କିନ୍ତୁ ଓଲଟି ତମେ ଝାଡୁ ଧରି ଗୋଡ଼ଉଛ ତମ ସ୍ତ୍ରୀ ନା ତମେ ତ ବହୁତ ସୁନ୍ଦର ଦେଖିବା ପାଇଁ ଗୋରା ଅଛନ୍ତି ଆଇଟି ବି ଠିକ ଅଛନ୍ତି ତା ସାଙ୍ଗକୁ ପୁରା ଫିଟିଂ ଅଛନ୍ତି ସେ ମୋ ସ୍ତ୍ରୀ କହୁଛି ଫିଟିଂ ଅଛନ୍ତି ଦେଖିଲୁ ତ ଦେଖିଲୁ ତୋ ସ୍ତ୍ରୀ ଠେଇ ମୁଁ ଟିକେ ହାତ ମାରିଲା ବେଳକୁ ତୋ ରକ୍ତ ଗରମ ହେଇଯାଉଛି ତୁ କେମିତି ପର ଝିଅ ବୋଉଙ୍କୁ ଆଣିକିରି ରେପ୍ ସିନ୍ କରିବୁ ବୋଲି ଜଙ୍ଗଲ ବେଲ ପାହାଡ଼ ଚାରିଆଡେ ଗୋଡ଼ଉଛୁ ସେମାନଙ୍କୁ କେତେ ଖରାପ ଲାଗୁଥିବ ସେଇଟା ଜାଣିପାରୁଛ ଠିକ ଠିକ ସାର ଆଉ ଗୋଟେ ଏଠି ନଖ ବସୁଛି ରାମଦେବ ବାବା କହିଥିଲେ ମୋର ବାଳ ନାହିଁ ତ ଉଠିବ ସାର ଆପଣ ମୋ କଥା ଶୁଣ ଦେଖ ତମେ ଏଫଆଇଆର ଲେଖିକି ଦିଅ ତମେ ଯଦି ଚାହିଁବ ଏ ଶଳାଟିକୁ ପୁରା ଭିତରେ ପୁରେଇ ଦେବି ଭିତରେ ରହିକିରି ଗାଁଠୁ ଦବ ଜମା ପଦାକୁ ଆସିପାରିବନି ଭଲ ତ ସାର୍ ସାର୍ ମୋ ଛଅଟା ଛୁଆ ପ୍ରଥମ ଦ୍ୱିତୀୟ ତୃତୀୟ ଚତୁର୍ଥ ପଞ୍ଚମ ଷଷ୍ଠ ତାପରେ ଆଉ ଯୋଉଟା ଅଛି ସେ ଆସି ଅଙ୍ଗନବାଡ଼ି ଚତୁଆ ଖାଇବ ଆଉ କ'ଣ ସେ ଛାଡ଼ ମାନେ ଘରେ ଯେତେ ଯାହା ସୁନା ଗହଣା ଥିଲା ସବୁ ବିକି ବାକିକି ସେ ଯାତ୍ରାରେ ଲଗେଇଦେଲା ଆଉ ସାର୍ ମୋ ସାନ ଝିଅର ଗୋଟେ ଲକେଟ୍ଟେ ନେଇ ବିକିଦେଲା ମୋ ମଙ୍ଗଳସୂତ୍ର ବି ଥିଲା ସେଟା ବିକିଦେଲା ମୁଁ ଏବେ ଗୋଟେ ଗ୍ୟାରେଣ୍ଟିର ଲଗଉଛି ଦିନେ ଆଉ ଟିକେ ମନ ପକେଇ ସାଲି କହୁନୁ ଫଟଫଟ ତ କହିବୁ ହେଲା କିଏ ତତେ ଯାତ୍ରା ହିରୋଇନ କରିଥିଲା ସେ ଯୋଉ ଯାତ୍ରା ସିଏ କଥା କହୁନ ଭାଉଜ ହଁ ବା ସେ କଥା ଏଇ କ'ଣ ତାକୁ ଖେଞ୍ଚିକି କହୁଛୁ ଷ୍ଟେଜ୍ ଉପରେ ତ ଯାହା କଲା କଲା ଷ୍ଟେଜ୍ ପଛପଟେ ଯାଇକି ରେପ୍ସିନ୍ କରୁଛି ଗୋଟେ ଝିଅକୁ ପୁରା ଓଦା ବଦା କରିକି ତାକୁ ପୁରା ରେପ୍ସିନ୍ କରୁଛି ସାର୍ ଏ କଥା ମୁଁ ସହିପାରିବି ମତେ ପୁଣି ମିଛରେ କହୁଛି ଦଶଟା ଯେମିତି ବାଜିଗଲା ମତେ କହୁଛି ତୁ ଘରକୁ ଯା ଆଉ ଦିଟା ପାମ୍ପଡ଼ ନେଇକି ଛୁଆମାନଙ୍କ ପାଖକୁ ପଳା ମାନେ ଯାତ୍ରା ଆରମ୍ଭ ବେଳକୁ ତମକୁ ପାମ୍ପଡ଼ ଦେଇକି ବିଦା କରିଦଉଛି ହଁ ସାର୍ ତାପରେ କ'ଣ କରିଛି ମୁଁ ଏତେ ଚାଲ ବୁଝିପାରିଲିନି ମୁଁ କହିଲି କ'ଣ କଥା କ'ଣ ଟିକେ ଦେଖିବାକୁ ପଡ଼ିବ ନା ମୁଁ ଲୁଚିକି ଦିନେ ଦେଖିଲେ ସେ ଷ୍ଟେଜ୍ ପଛପଟେ ଗୋଟେ ଝିଅ ସହିତ ପୁରା ଗଡ଼ା ତଡ଼ା କରି ରେପ୍ସିନ୍ ଚାଲିଛି ତାଙ୍କର ଆଙ୍କରି ପାଇଁ ମୁଁ ମାନେ ଦାଣ୍ଡରେ ଠିକ୍ସେ ମୁଣ୍ଡ ଟେକିବି ଚାଲିପାରିବି ଦାଣ୍ଡରେ ଗୋଡ଼ ଟେକିକି ଚାଲୁନୁ ସାର୍ କୁହନ୍ତୁ ଏବେ ମୋ ସଂସାର କେମିତି ଚାଲିବ କ'ଣ କରିବି ଏବେ ମୋ ସଂସାର ତ ପୁରା ଭାସି ଗଲା ଏକ୍ସକ୍ୟୁଜ୍ ମି ମ୍ୟାଡମ୍ ଆରେ ଶଳା ତୋ ସ୍ତ୍ରୀ ସେଠି ଗଡ଼ିଲାଣି ସଂସାର ଭାସି ଗଲାଣି ବୋଲି ତୁ ଗୋଟେ ଖେଳଣା ବନ୍ଧୁକ ନଗେଇକି ଏଠି କ'ଣ ଧନ୍ଦା ଚଲେଇଛୁ ସାର୍ ଇଏ ଶଳା ହଉଛି ତା ଭାଇ ତାକୁ ମୁଁ ଆଟାକ୍ କଲେ କାଳି ଏମିତି ଆଟାକ୍ କରିବ ତାକୁ ଗନ୍ ଦେଖେଇ ଜବତ କରିଛି କ'ଣ ରେ ଗୋବର ତୁ ମତେ କହିନୁ ସେ ଜେର ତୁ ଆର ଶଳା ବୋଲି ସେତେବେଳେ ମତେ କହିନୁ ତୁ ସାର୍ ଏଇଟା ଗୋଟେ ଯାତ୍ରା ଡାଇଲଗ୍ ଗୋଟେ ସବୁ କଥା କହିକିରି ଲାଷ୍ଟ ଗୋଟେ ଯାତ୍ରା ଡାଇଲଗ୍ ଶୁଣ ଦେଖ ତୋ ସ୍ତ୍ରୀ କିଭଳି ଭାବରେ କାନ୍ଦୁଛି ଏତେ ଛୁଆଙ୍କୁ ଧରିକିରି କେମିତି ସେ ସଂସାର କରିବ ସେଇଟା ଟିକେ ମୁଣ୍ଡ କପୁଡ଼ି ଭିତରେ ପୁରାରେ ସାର୍ ଆପଣ ନାଇଁ ସମାଜ ନା ମୋ ସ୍ତ୍ରୀ ନା ଏ ଦୁନିଆରେ କେହି କେବେ ବୁଝିପାରେନି ଗୋଟା କଳାକାରର ହୃଦୟ କଳାକାରର କଳା ହେଉଛି ଗୋଟା ବିଛୁଆତି ପତ୍ର ପରି
ପିଲାଟି ବେଳୁ ହୃଦୟ ଭିତରେ କୁଣ୍ଡେଇ ହୁଏ, ମନ ଭିତରେ ବାଡ଼େଇ କରି ହୁଏ। ମାଇକି ବାଜୁଥିଲେ ସେ ଛୁଆଟା ଦୌଡ଼ି ପଳାଏ, ଭିଡ଼ିଓ ଚାଲୁଥିଲେ କେମିତି ହେଁସ କତରା ଧରି ଯାଇ ବସିଯାଏ, ପାଲାର ଦୁମ୍ଦୁମ୍ ଝନ୍ଝନ୍ ଶବ୍ଦ ଶୁଣିଲେ ଯାଇକି ନୁଚିକି ଦେଖେ। ଅନ୍ଧାର ରାତି କଳାକାର ମାନେ ନା, ରାତିର ସିଏ ହେଉଛି ସାଥୀ। ବାପା ମା ଘରେ ବିରୋଧ କରନ୍ତି, ଏ ଦୁନିଆ ବିରୋଧ କରେ, କୁହନ୍ତି କି ନିର୍ଲଜ, କିଏ କହେ ବେହିଆ, କିନ୍ତୁ କଳାକାର ସିଏ ସବୁ ବିକି ଦିଏ, ସବୁ କିଛି ତା ପାଖରେ ତୁଚ୍ଛ। ଟଙ୍କା ତୁଚ୍ଛ, ଧନ ତୁଚ୍ଛ, ସୁନା ତୁଚ୍ଛ, ତା ପାଇଁ କଳା ସାର ବଡ଼ ନା। ତାକୁ ବୁଝିପାରେ ସ୍ତ୍ରୀ, ନା ଆପଣ, ନା ଏ ସମାଜରେ ବଢ଼ୁଥିବା କିଛି ଲୋକମାନେ, କାରଣ ଏ ଦୁନିଆଟା ଗୋଟା ରଙ୍ଗମଞ୍ଚ, ଆଉ ଆମେ ପୁରା କଳାକାର। ଏଠି କେହି ନୁହେଁ କାହାର, କାରଣ ଭଗବାନ ହେଉଛି ନିର୍ଦ୍ଦେଶକ। ବୁଝିଲି, ତାପରେ ତୁ କହିବ ଯେ ଏଇଟା ସାରେ ଗୋଟେ ଯାତ୍ରାର ଡାଇଲେକ୍ଟ ଥିଲା। ନା ସାର୍, ହଉ, ଏଇଟା ଗୋଟା କଳାକାର ହୃଦୟ। ମୋ ମନ ଭିତରେ ପିଲାଟି ବେଳୁ ଗୋଟେ ଆର୍ଟିଷ୍ଟ ହେବାର ଗୁଣ ଦେଖା ଦେଇଥିଲା, ସେଥିପାଇଁ ମୁଁ ସିନା ଟିଭିରେ ରୋଲ୍ କରିପାରେ ନା, ସିନେମାରେ କରିପାରେ ନା, କି ବଡ଼ ଯାତ୍ରା ପାର୍ଟିରେ କରିପାରେ ନା, ନିଜ ଗାଁରେ କରି ଲୋକମାନଙ୍କୁ ଟିକେ ଖୁସି ଦେଇପାରେ। କାରଣ କଳା ହେଉଛି ଗୋଟିଏ ମେଡ଼ିସିନ, ବ୍ଲଡ଼ ପ୍ରେସର, ଯାହା ବି ରୋଗ ଥିବ, ଯାତ୍ରା, ନାଟକ, ହାସ୍ୟରସାତ୍ମକ ଜିନିଷ ଦେଖିଲେ ମଣିଷର ପରିବର୍ତ୍ତନ ଆସେ, ଆଉ ସମାଜକୁ ସେଇ କଳାକାର ହିଁ ମେସେଜ୍ ଦିଏ। ଗୋଟା କଳାକାର ଚାହିଁଲେ ଦୁନିଆକୁ ବଦଳେଇ ପାରେ, କାରଣ ସିଏ ଧରିଥାଏ ମିଛର ଖଣ୍ଡା, ସିଏ ଧରିଥାଏ ରଙ୍ଗର ତୁଳି। ଆପଣମାନେ କେବେ ବୁଝିପାରିବେନି। ଆରେ ତୁ ଯେତେ କଥା କହୁଛୁ ସବୁ ଠିକ୍ ଅଛନ୍ତି, କିନ୍ତୁ ନିଜ ସ୍ତ୍ରୀ ପିଲାକୁ ବସେଇ ଦେଇକି ଇଏ ଭାଷଣ ବାଜିରେ କ'ଣ ମାନେ ଅଛନ୍ତି ଆମେ ଜାଣିନୁ। ହଁ, ବେଶୀ କଥାବାର୍ତ୍ତା କରୁଛୁ, ଶୁଣ, ଆଉ ତୁ ଯେତେ କଥାବାର୍ତ୍ତା କଲେ ଯେତେ ସୁନ୍ଦର ଡାଏଲଗ୍ ମାରିଲେ ବି ମୁଁ ତତେ ଛାଡ଼ିବାର ନାହିଁ। ସ୍ମିତା, ତୋ ସ୍ତ୍ରୀ କମ୍ପ୍ଲେନ୍ ଦେଇଛନ୍ତି ମାନେ ତୁ ଭିତରକୁ ଯିବ। ମ୍ୟାଡ଼ାମ୍, ଆପଣ ଏଫ୍ଆଇଆର୍ ଦିଅନ୍ତୁ, ମୁଁ ତାକୁ ଲଞ୍ଚ କରାଉଛି, ଏଫ୍ଆଇଆର୍ ରେଜିଷ୍ଟ୍ରେସନ୍ କରେ, ଏ ଶଳାଟିକୁ ଭିତରେ ପୁରେଇବି, ଗାଁଟିବି ପକେଇକିରି। ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଫେମସ ବ୍ଲକ କୁକୁଡ଼ାଖଣ୍ଡି ବ୍ଲକର ଜଣେ ଫେମସ ଆଡଭୋକେଟ ମିଷ୍ଟର ଏଲ୍ଏଲ୍ବି ଏଲ୍ଏଲ୍ଏମ୍ ପିଏଚ୍ଡି ବାମଦେବ ଶାସ୍ତ୍ରୀ। ଓ, ତାମାନେ ଆମ ଗଞ୍ଜାମ ଜିଲ୍ଲାରେ ଆପଣ ଅଛନ୍ତି ଓକିଲ। ଆଚ୍ଛା, କ'ଣ କାମ ଥିଲା କି? ସିଏ ମୋ ଓକିଲ। ଏମାନେ ସବୁ ହେଉଛନ୍ତି ଆମ ଲୋକ। ମାନେ ଭାରତ ସମ୍ବିଧାନର 497 ଧାରା ଅନୁଯାୟୀ ଏ ସମସ୍ତେ ମୁକ୍ତି ପାଉଛନ୍ତି। ମାନେ ଆପଣ ବେଲ୍ ଅର୍ଡର୍ ଆଣିଛନ୍ତି? ନିଅନ୍ତୁ, ଦେଖୁଛନ୍ତି ଏ ଇଣ୍ଡିଆରେ, ଏ ଓଡ଼ିଶାରେ, ଏମ୍ଏଲ୍ ଠୁ ମନ୍ତ୍ରୀ, ମନ୍ତ୍ରୀ ଠୁ ଏମ୍ଏଲ୍ଏ, ସରପଞ୍ଚ ଠୁ ୱାର୍ଡ ମେମ୍ବର, ୱାର୍ଡ ମେମ୍ବର ଠୁ ତା ତଳକୁ ଆଉ କିଛି ନାହିଁ, ଅଙ୍ଗନବାଡ଼ି ଦେଇ ବାହାରିଲି କୁଆଡ଼େ ଗଲା, ସବୁ ମୋର ଚିହ୍ନା ପରିଚ। ଅଛି ଅଛି, ନିଅନ୍ତୁ। ତମର ବହୁତ ଆଡେ ଚିହ୍ନା ଅଛନ୍ତି, ବହୁତ ଉପରେ ତୁମର ହାତ ଅଛନ୍ତି, ଏଥର ଟିକେ ତାଳି ମାରନ୍ତୁ। କାହିଁକି ତାଳି ମାରିବେ? ଆରେ ଟିକେ ତାଳି ମାର। ଆରେ କ'ଣ ପାଇଁ ତାଳି ମାରିବେ? ଏଇଟା ଯୋଉ ସିନ୍ ଏବେ ହେଲା, ଏଇଟା ବି ଆମ ଯାତ୍ରାର 28 ସିନ୍। ନନ୍‌ସେନ୍ସ, ଜିଏସ୍‌ଟି ଲଗେଇ ଦେଲା ଲୋ, କେତେ ଲଗଉଥିଲ ଏବେ ଏଇଟା ସରିଗଲା ବା। ମୁଁ ହଉଛି 20% ଅଫିମିଆ, 30% ଗଞ୍ଜୋଡ଼ିଆ, 40% ମଧୁଆ, ମୁଁ ହେଲି ଡେଞ୍ଜର ଗନ୍ଧିଆ। ଆଲୋ, GST ଲଗେଇ ଦେବି ଲୋ।